ପିଟା ପିଟି ଲାଗିବ ନା କଣ ଏମିତି ହଉଛ କଣ ଦିଟା ବାଘୁଣୀ ଭଳିଆ ଆଉ କଣ ଘଟଣା କଣ କେତେ ବାର କଥା ପଡ଼ିଛି ହଉ ଛାଡ଼ ତମ କଥା ମୋର ମୁଣ୍ଡ ପୁରା କୋର୍ଟଟା କଣ କାନ୍ଦି ଇଏ ଘୋଷା ଲାଗେ ମୋତେ ବିଶ୍ୱାସ କରିବେ କଣ ବିଶ୍ୱାସ କରିବି ମୁଁ ଏ ଘର ଚାକରାଣୀ ସତ ହଁ ହେଲେ ତମେ ଯାହାକୁ ମାଲିକାଣୀ ବୋଲି କହୁଛ ହଁ ପ୍ରକୃତରେ ସେ ଘର ମାଲିକାଣୀ ନୁହଁ ଆଉ କେବଳ ଏ ପ୍ରପର୍ଟି ପାଇବା ପାଇଁ ହଁ ସେ ତମକୁ ମିଛରେ ବାହାଇଛି ଆଉ ଏ ପ୍ରପର୍ଟି ପାଇଗଲା ପରେ ସେ ତା ବାଟରେ ଚାଲିଯିବ ହଁ ମୁଁ ସତ କହୁଛି ମୋତେ ବିଶ୍ୱାସ କର ଇଏ କୋଉ କୋଟିପତି ବାପର ଝିଅ ନୁହଁ ୟା ନାଁରେ ଟଙ୍କା ଘର ଗାଡ଼ି କିଛି ନାହିଁ କିଛି ନାହିଁ କିଛି ନାହିଁ ମୋହିନୀ ଇଏ କଣ ଏମିତି କହୁଛି ହେଲୋ ଇଏ ଘୋଷା ଏଇଟା ପୁରା ପାଗଳ ହେଇଯାଇଛି ପାଗଳ ହଁ ହଁ ମୁଁ ଗୋଟେ କାମ କର କଣ କରିବି କୁହନି ଗୋଟେ ଭଲ ମେଣ୍ଟାଲ ଡକ୍ଟର ଦେଖି ହଁ ତାକୁ ନେଇଯା ଏଇଟାକୁ ଟ୍ରିଟମେଣ୍ଟ କରି ନେଇ ଆସି ହଁ ହଁ ତମେ ଠିକ କହୁଛ ଏଟା ପାଗିଟା ହଁ ଏଟା ନେଇଯା ହେଲୋ ପୁଣି ଘୋଷା ମୋତେ ବିଶ୍ୱାସ କରିବେ କଣ କହୁନା ଚାକରାଣୀ ମାନେ ହଁ ମାଲିକ ମାନଙ୍କ ନାଁରେ ମିଛ କଥା କୁହନ୍ତି ନା ସେମାନେ ପୁରା ମାଲିକର ଦାନା ଖାଇ ବଞ୍ଚିଛନ୍ତି ମାଲିକର ସର୍ବନାଶ ସେମାନେ ଦେଖିବେ କେମିତି ଇଏ କଣ ପାଗିଳି କହୁଛି ତମେ ତ ବଢିଆ କଥା କହୁଛ ଇଏ ପାଗିଳି କହୁଛି ନା ନା ତମେ ଯାଅ ଚାକର ଚାକରାଣୀ ମାନେ ମାଲିକ ମାନଙ୍କର ସର୍ବନାଶ ଦେଖିପାରନ୍ତି ଏଇଟା ଏକଦମ ଠିକ କଥା ତାହେଲେ ମୋହିନୀ ଭୁଲ କରିଛି ପନିଶମେଣ୍ଟ ପାଇବ କିନ୍ତୁ ବହୁତ ତୁ ଶଳା କିଏ ଆମ ଘର କଥା ମୁଣ୍ଡ କହୁଛୁ ତୁ ମୋହିନୀ ଭୁଲ କରିଛି ପନିଶମେଣ୍ଟ ପାଇବ ଖୋଲ କଣ ତାକୁ କହିବାକୁ ପଡିବ ବେ ତଳୁଟା ଖୋଲ ମାନେ ବୁଝିପାରିଲିନି ଆଉ କୋଉଦିନ ବୁଝି ହାତରୁ କହି କେତେ ବୁଝେଇ ତତେ ବେ ଜୋତା ଖୋଲ ହଁ ବାড়ি ମୁଁ ହଁ ତାଙ୍କୁ ଆଉ ତ ଏଇନା କହୁଥିଲୁ ଭଲ କଥା ବାড়ିବୁନ କାହିଁକି ଯା ଖୋଲ ବାড়ା ବୀରେନ୍ଦ୍ର ମୁଁ ପରେ ତମ ସ୍ତ୍ରୀ କଣ ସ୍ତ୍ରୀ ସ୍ତ୍ରୀ ନା ସ୍ତ୍ରୀ ବା ତୁ ଠିକ ଶୁଣୁଛୁ ନା ତ ସେତେବେଳେ କହିଲି ଖୋଲ ବାড়ା ତ ତମର ଖୋଲିବାକୁ କଷ୍ଟ ହଉଛି ନା କଣ ମୁଁ ଖୋଲିଦେବି ନା କଣ ଇଏ ଖୋଲୁନୁ ତାକୁ କଣ ମୁଁ ତ ତାକୁ ତାକୁ କଣ ଖୋଲ ଇଏ ଖୋଲୁନୁ ବେ ଖୋଲ ବୀରେନ୍ଦ୍ର ଶୁଣୁ ବୀରେନ୍ଦ୍ର କଣ ବୀରେନ୍ଦ୍ର ହଁ ହଁ କହିଆ ଆଉ କଣ ଅଛି କହିଆ ସଦନା ଖାଲି କହିଲାଣି କିଛି ନାହିଁ ତ ଏଇଟା କହିବୁନି ତ ହଁ ଠିକ ଅଛି ସେ ଏମିତି କହିବ କେତେ ପ୍ରକାର ସାକୁଲି ହବ ଭୁଲ କରୁଛି ନା କେତେ ପ୍ରକାର ସାକୁଲି ହବ ଯେ ଖୋଲ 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 ଏ କଥା ଶୁଣ ନା ମତେ ଖୋଲ କଣ କରୁଛି କରିବ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଚାକରାଣୀ ଚାକରାଣୀ କଣ ମତନ୍ୟା ହଁ ଓକିଲୁ ହଁ ମନନ୍ତି ହଁ ସେ କମେଇ ଦିଅ ମଚାନ୍ୟ ଓହୋ ମୁଁ କହି ମୋ ବିରୋଧୀ ବଦଳି ଗଲେ କାହିଁକି ଫେରୁ ମୋରେ ଅଛନ୍ତି ନା ମୁଁ ତତେ କଣ କହିଥିଲି ମୋ ସ୍ୱାମୀ ତୋ କଥା କହିଲେ ବିଶ୍ୱାସ କରିବେନି